ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତକୁ ବିରୋଧ, ରାସ୍ତାରେ ପ୍ରତିବାଦ କଲା ବିଜେପି, ଦେଖାଇଲା କଳା ପତାକା। ଆଉ ମମିତା ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେପି। ଦଳ ଅଭିଯୋଗ କରିଛି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବାକୁ ତାଙ୍କ ପାଖରେ ସମୟ ନାହିଁ, ହେଲେ ଜିଲ୍ଲା ବୁଲିବାକୁ ସମୟ ପାଉଛନ୍ତି। ରାଜ୍ୟରେ ମାଆକୁ ସମ୍ମାନ କଥା କହୁଥିବା ବିଜୁ ଜନତା ଦଳ ମାଆକୁ ଅସମ୍ମାନ କରୁଛି। ମୁଖ୍ୟମନ୍ତ୍ରୀ ଜିଲ୍ଲା ବୁଲୁଛନ୍ତି, ହେଲେ ବିଧାନସଭାକୁ ନ ଆସିବା ଦୁର୍ଭାଗ୍ୟଜନକ। ବିଜେପିର କଡ଼ା ବିରୋଧ, କଳା ପତାକା ପ୍ରଦର୍ଶନ ସତ୍ତ୍ୱେ ଆଜି ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ଏବଂ ପଞ୍ଚାୟତ ପୌର ନିର୍ବାଚନ ପାଇଁ ହେଲିକପ୍ଟର ଜିଲ୍ଲା ବୁଲିବା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଏହାକୁ ବିରୋଧ କରି କଟକ ବାରବାଡ଼ି ବିଧାୟକ ମହମ୍ମଦ ମୋକିମ ଆଜି ପ୍ରତ୍ୟେକ ଧାରଣାରେ ବସିବା ସହ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାନସଭାର ଗୃହର ନେତା ସାରା ଓଡ଼ିଶା ଭ୍ରମଣରେ ଯାଉଛନ୍ତି, ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ। ସମ୍ମୁଖରେ ପଞ୍ଚାୟତ ପୌର ନିର୍ବାଚନ ଉଦ୍ଦେଶ୍ୟରେ ସେ ବୁଲୁଥିବା ସମୟରେ 4.5 କୋଟି ଜନତାଙ୍କର ମନ୍ଦିର ବିଧାନସଭା, ଯାହାକୁ ମୁଖ୍ୟମନ୍ତ୍ରୀ ଗୃହର ନେତା ହିସାବରେ ଦିନେ ହେଲେ ଗୃହକୁ ଆସିଲେ ନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା, ଅନ୍ୟପକ୍ଷରେ ଜିଲ୍ଲା ବୁଲିବାକୁ ନିନ୍ଦା କରିଛନ୍ତି ବିରୋଧୀ, ଆଉ ଏହାର ଜବାବ ରଖିଛି ବିଜେଡି। ବିଧାନସଭାକୁ ନ ଆସିବା ଇଏ କରୋନାର ନୁହେଁ, ଅନ୍ୟ କାରଣ ରହିଛି। ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଏ ଯେଉଁ ବିରୋଧର ସ୍ୱରକୁ ଚପେଇ ଦେବା ପାଇଁ ଇଏ ତାଙ୍କର ଷଡ଼ଯନ୍ତ୍ର, ଏବଂ ବିଧାନସଭାକୁ ନ ଆସିବାଟା ମୋଉଛି ବିଧାନସଭାକୁ ସେ ଅପମାନ କରୁଛନ୍ତି। ସାରା ଭାରତ ଦେଶରେ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ ବିଧାନସଭା ନ ଆସିକିରି, ଯେ ବିଧାନସଭା ନ ଆସିକିରି ବିଧାନସଭାକୁ ବନ୍ଦ କରିକିରି ବିଧାନସଭା ଚଲେଇବା ପାଇଁ କେଉଁ ଭାରତ ଦେଶରେ କେଉଁ ପ୍ରଧାନ କେଉଁ ମୁଖ୍ୟମନ୍ତ୍ରୀ ଏମିତି ନାହିଁ ମୁଁ ଦେଖିନି ମୋ ଜୀବନରେ। ଆସାମରେ ଆପଣ ଜାଣନ୍ତି ବର୍ତ୍ତମାନ କରୋନାର ଚାଲିଛି, କରୋନା ପାଇଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଆଟେଣ୍ଡ କରିଥିଲେ, ଏବଂ ଆପଣମାନେ ଯେଉଁମାନେ ବିରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖବର କରିବା ପାଇଁ ଚାହୁଁଛନ୍ତି, ସେ ଖବରକୁ କେବେ ଲୋକ ବିଶ୍ୱାସ କରିବେନି ଏବଂ ଲୋକ କେବେ ତାକୁ ଆପଣ ଗ୍ରହଣ କରିବେ ନାହିଁ। ଆଜି ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲା ଗସ୍ତ କରିବା ପରେ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାଣ୍ଟିବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବିରୋଧୀ ଦଳର ନେତା ଓ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଜିଲ୍ଲା ବୁଲି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରୁଥିବା ବେଳେ ଅନ୍ୟପଟେ ମମିତା ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି ସହ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ସବୁଠି ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ ଓ କଳା ପତାକା ପ୍ରଦର୍ଶନ କରାଯାଉଛି। ଏପରିକି ମମିତା ନ୍ୟାୟରେ ବିରୋଧୀଙ୍କ ବିରୋଧ ପାଇଁ ବିଧାନସଭା ଅଧାରୁ ବନ୍ଦ ହୋଇଗଲା। ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନ, ବେଗୁନିଆରୁ ବିଷ୍ଣୁ ପ୍ରସାଦ କର ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।